2005 ମସିହା କାର୍ତ୍ତିକ ମାସ, ଶୀତ ହେଉଥାଏ ପ୍ରବଳ ସେତେବେଳେ। ଶନିବାର ହେଇଥିଲା ସେଦିନ। ଗାଁ ସ୍କୁଲରେ ପାଠ ପଢ଼ୁଥାଏ ମୁଁ, ପ୍ରଥମ କ୍ଲାସ୍। ନୂଆ ୟୁନିଫର୍ମ ବଣ୍ଟା ହେଉଥାଏ ଆମ ଶ୍ରେଣୀରେ। ସକାଳ ସ୍କୁଲ ଯାଇଥିଲି। ଖାଇବା ଛୁଟି ସମୟରେ ମୋତେ ଦୁଇଟି ବଡ଼ ଦିଦି ଆସିଲେ, କହିଲେ, "ଜୁଲି, ତୁମ ଘର ଆଗରେ କେତେ କୁଣିଆ ଆଉ କେତେ ଗାଡ଼ି ଠିଆ ହେଇଛି।" 5 ବର୍ଷର ଛୁଆର ଖୁସି କହିଲେ ନ ସରେ। ମୁଁ ଦୌଡ଼ି ଦୌଡ଼ି ଯାଇ ଦେଖେ ତ ସବୁ ଅପା, ମାମୁଁ, ମାଇଁ, ମା, ପିଇସି ଆମ ଘରେ ଭର୍ତ୍ତି। ମୁଁ ସମସ୍ତଙ୍କ ମୁହଁକୁ ଯାଇ ହସୁଥାଏ ତାଙ୍କୁ ଦେଖିକି, କିନ୍ତୁ ସମସ୍ତେ କାନ୍ଦୁଥାନ୍ତି। ସେଦିନ ମୋତେ ହରସ ମା ତାଙ୍କ ଘର ଆଡ଼େ ନେଇଗଲା ଆଉ ପରେ ଜାଣିଲି କି ସେଦିନ ସମସ୍ତେ ତୁମକୁ ବିଦାୟ ଦେବାକୁ ଆସିଥିଲେ। ପିଲାଦିନେ ଯେବେ ବୋଉକୁ କୁହେ, "ବୋଉ, ଗପ କହ, ମୁଁ ଶୋଇବି," ଜାଣିଛ ବୋଉ କ'ଣ କୁହେ?